नमस्कार, मु शिवानी आभार लाइव तरफ आपणको आउ थरे स्वागत करुछि। वर्तमान जेमती आपण देखि पारुछंती जे आमे गोल्ड मेडलिस्ट पारा ओलंपिक रो गोल्ड मेडलिस्ट को सहित कथाबार्ता होछु, तो आसंतु तांकु तांका सहित किछि कथाबार्ता हवा किछि साक्षात्कार करबा। सो तो मु आपणको पचारिबी जे आपणकर जो जर्नीटा स्टार्ट हला सेटा केबे स्टार्ट हला, केमिति स्टार्ट हला, ओ आपणकर जो फैमिली मेंबर्स अछंती आपणको केमिति सपोर्ट करथले? ମୁଇଁ 2002 ରୁ ବ୍ୟାଡ଼ମିଣ୍ଟନ ଖେଳିବା ଆରମ୍ଭ କରିଥିଲି, ଆଉ ତା ଆଗରୁ ମୁଁ ଜଷ୍ଟ ନର୍ମାଲ କ୍ରିକେଟ ଖେଳିଥିଲି। ସେତେବେଳେ 2002ରେ ଆମର ସିନିୟର ଗୁଡ଼ାକ ଘର ସାଇଡ଼ରେ ଆଉଟଡୋର କୋର୍ଟକୁ ନେଇକରି ଖେଳିବା ଆରମ୍ଭ କଲେ, ତାଙ୍କୁ ଦେଖିକି ମୋତେ ଇଣ୍ଟରେଷ୍ଟ ହେଲା କି ଏଇଟା ବ୍ୟାଡ଼ମିଣ୍ଟନ ଖେଳିବି, ଗୋଟେ ନୂଆ ଖେଳଟା ସେତେବେଳେ ମୁଁ ଦେଖିଲି। ସେତେବେଳେ ମୋର ଏଜ୍ ହାର୍ଡ଼ଲି 12 ଇୟର ଥିଲା, ତ ତାର ସେଠୁ ମୁଁ ଆରମ୍ଭ କଲି ଖେଳିବାଟା। ତ ମୋତେ ଇଚ୍ଛା ଲାଗିଲା କି ବହୁତ ବଢ଼ିଆ ଅଛି ଖେଳ, ସେଣୁ ସେ ହେଲା ମୋର ବ୍ୟାଡ଼ମିଣ୍ଟନର ଆରମ୍ଭ। ବଟ୍ ଏଜ୍ 2005ରେ ମୁଁ ଏଜ୍ ଏ ପ୍ରଫେସନାଲ ପ୍ୟାରା ବ୍ୟାଡ଼ମିଣ୍ଟନ ପ୍ଲେୟାରରେ ଜଏନ୍ କଲି ଆଉ ଆରମ୍ଭ କଲି। ବଟ୍ ଏଥିରେ ଯେନ୍ ଷ୍ଟ୍ରଗଲ୍ ଥିଲା, ବହୁତ ଗୁଡ଼ାଏ ସପୋର୍ଟ ମିଳିଲା ମୋତେ, ଗାଁ ଲୋକେ ସପୋର୍ଟ କଲେ, ମୋର ବ୍ୟାଡ଼ମିଣ୍ଟନ ସିନିୟର ମାନେ ସପୋର୍ଟ କଲେ, ଆମର ଡିଷ୍ଟ୍ରିକ୍ଟ ସପୋର୍ଟ କଲା, ଯାହାଦ୍ୱାରା କି ମୁଁ ଆଗକେ ଯାଇକି ଖେଳିପାରିଲି ଆଉ ନିଜର ଯେନ୍ ହାଇ ଲେଭେଲ ପ୍ରଫେସନ୍ ଥାଏ ସେଇଟା ଆରମ୍ଭ କରିକି ଆଗକେ ବଢ଼ିପାରିଲି। ଏଥିରେ ଫ୍ୟାମିଲି ମାନେ ବି ବହୁତ ପହିଲା ଷ୍ଟାର୍ଟିଂରେ ଫ୍ୟାମିଲି ମାନେ ଟିକେ କହୁଥିଲେ କି ଷ୍ଟଡି କର ଖେଳାଖୋଲି, ବଟ୍ ଫାଇନାଲି ଯେତେବେଳେ ଜାଣିଲେ କି ସେ କି ମୁଁ ମୋର ଭିତରେ କିଛି ପ୍ରତିଭା ଅଛି, ସେମାନେ କହିଲେ ଗୋ ହେଡ୍ ଆରମ୍ଭ କର ତାପରେ ଖେଳ। ତ ମୁଁ ଧୀରେ ଧୀରେ ସେଠି ସମସ୍ତଙ୍କ ସପୋର୍ଟ ଯୋଗୁଁ ଖେଳିବା ଆରମ୍ଭ କଲି ଆଉ ଫାଇନାଲି ମୁଇଁ ଯେନ୍ ଆଜି ଗୋଲ୍ଡ ମେଡ଼ିସ୍ ହେଇଛେ, ଏଇଟା ସମସ୍ତେ ବହୁତ ଫୁଲ୍ ସପୋର୍ଟ କଲେ ଆର୍ ମୁଇଁ ଆଗକେ ବଢ଼ିପାରିଲି। ଆର୍ ମୋର ଯେନ୍ ଷ୍ଟ୍ରଗଲ୍ ଥିଲା ତାହାକେ ବି ଖାତିର ପ୍ରତିକାର ନେଇକରି ଆଗକେ ବଢ଼ିଲି ଆଉ ଫାଇନାଲି ମୁଇଁ ବିକମ୍ ଏ ଅଲମ୍ପିକ୍ ଗୋଲ୍ଡ ମେଡ଼ିଲିଷ୍ଟ। ତ ଅତାବିରାରୁ ଅଲମ୍ପିକ୍, ଟୋକିଓ ଅଲମ୍ପିକ୍ କେତେ ସଂଘର୍ଷପୂର୍ଣ୍ଣ ଥିଲା ଆଉ ଆପଣ କେମିତି ସେଇ ସଂଘର୍ଷକୁ ଟ୍ୟାକେଲ୍ କରିଥିଲେ? ସମସ୍ତ ଜୀବନରେ ସଂଘର୍ଷ ଥାଏ, ଆଜି ଆଥଲିଟ୍ଙ୍କ ଜୀବନରେ ସଂଘର୍ଷ ଥାଏ, ମୋ କ୍ଷେତ୍ର ଟିକେ ଅଧିକ ସଂଘର୍ଷ ଥିଲା, ବଟ୍ ମୁଁ ସମସ୍ତଙ୍କୁ ଖାତିର ନେଇକରି ଆଗକେ ବଢ଼ିବାର ଚାଲିଲି। ଆଉ କହେସନ୍ କି ଯଦି ତୁମେ ଗୋଟେ ସପନ ଦେଖ ବୋଲେ ସବୁ ଦୁନିଆ ତାକେ ସାକାର କରିବା ଲାଗି ଲାଗିଯାଏସି, ସେମ୍ ଥର ମୁଁ ଗୋଟେ ସପନ ଦେଖିଥିଲି, ସେ ସପନକେ ସାକାର କରିବା ଲାଗି ସମସ୍ତେ ଜୁଟିଗଲେ, ମୋର ଅସୁବିଧା ସୁବିଧା ସମସ୍ତେ ସାଙ୍ଗେ ରହିଲେ, ମୋର ଯାହା ହଡ଼ଲ ହେଲା ସମସ୍ତେ ସପୋର୍ଟ କଲେ, ଇଭେନ୍ ସରକାର ସପୋର୍ଟ କଲା, ଇଭେନ୍ ଓଡ଼ିଶା ସରକାର ସପୋର୍ଟ କଲା, ଷ୍ଟେଟ୍ ସପୋର୍ଟ କଲା, ଡିଷ୍ଟ୍ରିକ୍ଟ ସପୋର୍ଟ କଲା, ଗାଁ ଲୋକେ ସପୋର୍ଟ କଲେ, ଆଉ ଯେନ୍ଟାକି ଯେ ଯାହା ବି ଅସୁବିଧା ଥିଲା ତାକେ ମୁଁ ପାର କରିପାରିଲି ଆଉ ମୋର ପରଫେକ୍ଟଲି ମୋର ଟ୍ରେନିଂ ସ୍କେଡ୍ୟୁଲ୍ ମୋର ହିସାବରେ ଫିକ୍ସ କରିପାରିଲି, ଭଲ ଭାବରେ ଟ୍ରେନିଂ ହେଲା ମୋର, ତାପରେ ହିଁ ମୁଁ ଅତାବିରାରୁ ଅଲମ୍ପିକ୍ ଜର୍ଣ୍ଣିଟା ଥିଲା ସେଟାକି ମୁଁ କ୍ରସ୍ କରିପାରିଥିଲି। ବହୁତ ବଢ଼ିଆ, ଆମେ ସମସ୍ତେ ନିଶ୍ଚିନ୍ତ ରୂପରେ ଗର୍ବିତ ଅଛୁ ଆପଣଙ୍କ ଉପରେ। ତ ଆପଣ ଯେତେବେଳେ ଗୋଲ୍ଡ ମେଡ଼ାଲ ଜିତିକି ଆସିଲେ ଅତାବିରା ନିଜ ମା ମାଟିକୁ, ସେତେବେଳେ ଆପଣଙ୍କୁ କେମିତି ସମସ୍ତେ ପ୍ରୋତ୍ସାହନ କଲେ, କ'ଣ କହିଲେ, କ'ଣ ସବୁ ଆପଣ ଫିଲ୍ କରିପାରିଲେ, ଅନୁଭୂତ କରିପାରିଲେ? ମା ମାଟି, ଜନ୍ମଭୂମି ଯାହା ହେଲେ ବି ସବୁଠୁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଆର୍ ମୁଇଁ ଯେତେବେଳେ ଆଇଲି ଆମର ଅତାବିରାକି, ସେନୁ ମୁଇଁ ଏତେ ନା ଭାବିଥିଲି କି ଏତେ ଜୁଟ ଏକଜୁଟ ଥିବେ ସମସ୍ତେ, ଇନୁ କେହି ପଲିଟିସିଆନ୍ ନାଇଁଥାଏ, କେହି ଗରିବ ନାଇଁଥାଏ, କେହି ଅମୀର ନାଇଁଥାଏ, ସମସ୍ତେ ଏକତ୍ର ହେଇକରି ମୋତେ ସମସ୍ତେ ଗୋଟେ ମିଶିକରି ସମସ୍ତେ ମୋତେ ଭବ୍ୟ ସ୍ୱାଗତ କଲେ, ଯେନ୍ଟାକି ମୁଁ ଦେଖିକି ବହୁତ ଖୁସି ହେଲି ଆଉ ମୁଇଁ ଜାଣିଲି କି ସମସ୍ତେ ମୋର ଲାଗି ଏକତ୍ର ହେଇଛନ୍। ତ ମୁଁ ନିଜକୁ ଗର୍ବ ମାନୁଛେ କି ସେମାନେ ମୁଁ ଗୋଟେ ଜରିଆ ହେଲି କି ସମସ୍ତଙ୍କୁ ଏକତ୍ର କରିପାରିଲି ଆଉ ସମସ୍ତେ ମୋ ଯୋଗୁଁ ଏକତ୍ର ହେଲେ ଆଉ ସାରା ଅତାବିରା ଗୋଟେ ହେଇକରି ପ୍ରମୋଦ ଭଗତକେ ଏଇଟା କଲା, ଫେଲିସିଏସନ୍ କଲା ଆଉ ପ୍ରୋତ୍ସାହନ କଲା ଆଉ ବହୁତ ବିଶେଷ ମିଳିଲା। ବହୁତ ବଢ଼ିଆ। ତ 2019ରେ ଅଲମ୍ପିକ୍ ହେବାର ଥିଲା କିନ୍ତୁ କୋଭିଡ଼ ପାଇଁ ହେଇପାରିଲାନି, ତ ସେଇ ଭିତରେ ଯେଉଁ ସମୟଟା ଗଲା ସେଇ ଭିତରେ ଆପଣ କ'ଣ ଏଇ ସମୟକୁ ଆପଣ ଗୋଟେ ଅପରଚ୍ୟୁନିଟି ଭାବିବେ ନା ଗୋଟେ ଆଡଭର୍ସିଟି ଭାବିବେ? 2020ରେ ଅଲମ୍ପିକ୍ ହେବାର ଥିଲା ଟୋକିଓରେ, ବଟ୍ କୋଭିଡ଼ ଯୋଗୁଁ ବର୍ଷେ ପୋଷ୍ଟପୋନ୍ ହେଇଗଲା। ବଟ୍ ମୁଁ ଟିକେ ଡିପ୍ରେସ୍ ହେଇଥିଲି ସେ ଟାଇମ୍ରେ କି କାଣା ହେଉଛି କାହିଁକି ଆମେ ଫୁଲ୍ 2019ଟା ମୋତେ ବହୁତ ବଢ଼ିଆ ଯାଇଥିଲା, ମୁଇଁ 12ଟା ଗୋଲ୍ଡ ନେଇଥିଲି। ବଟ୍ ଫାଇନାଲି ମୁଁ ଡିସାଇଡ୍ କଲି କି ନାଇଁ ଯେନ୍ଟା ହେସି ପ୍ରାଣୀର ମଙ୍ଗଳ ହେସି, ଆର୍ ବୌଦ୍ଧ ମୁଁ ଯଦି 20 ଯାଇଥିଲି ବୋଲେ କିଛି ମୋର ସାଙ୍ଗେ ଅଘଟଣା ଘଟିଥିଲା। ବଟ୍ 21ରେ ମୁଁ ଫୁଲ୍ ପ୍ରିପେୟାର ଥିଲି, ଯାହା ବି ମୋର ଟିକେ ତ୍ରୁଟି ଥିଲା ସେ ଉପରେ ୱାର୍କ କଲି, ସେଟାକି କଲି। ତ ମୋ ହିସାବରେ ଏଇଟା ମୋର ଗୋଟେ ଷ୍ଟ୍ରେଙ୍ଥ ଥିଲା ଆଉ ବଳ ଥିଲା କି ମୁଁ ବର୍ଷେ ପୋଷ୍ଟପୋନ୍ ହେଲା ତ ମୋ ଗୋଲ୍ଡରେ ଆଉ ମୁଁ ପକ୍କା ଦାବା କରିପାରିଲି।
ରାଷ୍ଟ୍ରପତି ଭବନରେ ବି ଆପଣ ଅର୍ଜୁନ ପୁରସ୍କାର ବିଜୟୀ ଅଛନ୍ତି, ତ ଆପଣଙ୍କୁ ସେହି ସମୟରେ ଆପଣଙ୍କୁ କେମିତି ଲାଗିଥିଲା, ଆପଣଙ୍କର ଅନୁଭୂତି କେମିତି ଥିଲା ଯେତେବେଳେ ଆପଣ ରାଷ୍ଟ୍ରପତି ଭବନକୁ ଏଣ୍ଟ୍ରି କରିଥିଲେ ଆଉ ପୁରସ୍କାରଟା ପାଇଥିଲେ? ସେ ଟାଇମ୍ରେ ଯେତେବେଳେ ମୁଁ ଯାଇଥିଲି ବହୁତ ବିଖ୍ୟାତ ଲୋକଗୁଡ଼ା ଥିଲେ, ସମସ୍ତେ ମୋ ପାଇଁ କ୍ଲିପିଂ କରିଥିଲେ କି ପ୍ରମୋଦ ବହୁତ ଅର୍ଜୁନ ଆୱାର୍ଡ଼ ମିଳିଲା, ତ ସେଇଟା ମୁଁ ବହୁତ ଖୁସି ଥିଲି। କାହିଁକି ଯେତେ ଆମ ରାଜ୍ୟରେ ଯେତେ କି ଆମ ଦେଶରେ ଯେତେ ଅଛନ୍ତି ପ୍ରଖ୍ୟାତ ସମସ୍ତେ ଥିଲେ ଆଉ ସେମାନେ ମୋ ପାଇଁ କଡ଼ତାଳି ବଜାଉଥିଲେ, ତ ସେଇଟା ମୋ ପାଇଁ ଗୋଟେ ପ୍ରାଉଡ଼୍ ଫିଲ୍ ଥିଲା। ଆଉ ମୁଁ ଅତାବିରା ଗାଁରୁ ଥିଲି ବରଗଡ଼ ଜିଲ୍ଲାରେ, ତ ମୋତେ ଆଉ ଫିଲ୍ ହେଉଥିଲା କି ମୋ ଲାଗି ଆମର ଗାଁ ନାଁ ଆଗେ ଅଶ୍ୟ ବଢ଼ୁଛି। ନିଶ୍ଚିନ୍ତ ରୂପରେ ଆମେ ଆପଣଙ୍କ ଉପରେ ଆହୁରି ଆହୁରି ଗର୍ବିତ। ଆଜ୍ ଅ ଫିଜିକାଲି ଚ୍ୟାଲେଞ୍ଜ, ଆଉ ଯେଉଁ ଫିଜିକାଲି ଚ୍ୟାଲେଞ୍ଜ କ୍ରୀଡ଼ାବିତ୍ମାନେ ଅଛନ୍ତି ତାଙ୍କର ତାଙ୍କର ଫିଲ୍ଡରେ, ଆପଣ ସେମାନଙ୍କୁ କେମିତି ପ୍ରୋତ୍ସାହିତ କରିବେ କି ଆପଣ ଆହୁରି ଆଗକୁ ବଢ଼ନ୍ତୁ ବୋଲି? ମୁଇଁ ଗୋଟେ କଥା କହିମି କି ଫିଜିକାଲି ଚ୍ୟାଲେଞ୍ଜ ଆପଣ ଫିଜିକାଲି ଅଛନ୍, ବଟ୍ ମାଇଣ୍ଡରେ ଆପଣ ବହୁତ ଷ୍ଟ୍ରଙ୍ଗ ଅଛନ୍। ଆଉ ମୋର ହିସାବରେ ଆପଣ ନିଜର ଯେନ୍ ଏମ୍ ଅଛି ସେଇଟା ସେ ଦିଗରେ ଚାଲନ୍ତୁ। ଇହାଦେ ବହୁତ ଯେନ୍ ମୁଇଁ ଗୋଲ୍ଡ ଆଣିଛେ ସେଇଟା ସରକାରକେ ବହୁତ ସଚେତନ କରିଦେଲାନ, ଆଉ ନିଶ୍ଚୟ ସରକାର ଆପଣଙ୍କ ପାଇଁ ବହୁତ ଆଗକେ ବଢ଼ବା, ଇଭେନ୍ ପବ୍ଲିକ ଗୁଡ଼ା ବହୁତ ସଚେତନ ହେଇଗଲେନ। ତ ଆପଣ ନିଜର କର୍ମକ୍ଷେତ୍ରକେ ଚାହାନ୍ତୁ, ଫଲର ଚିନ୍ତା କରନ୍ତୁ ନାହିଁ, ଫଲ ନିଜେ ନିଜେ ମିଳିବା। ଧନ୍ୟବାଦ। ଯେମିତି କୁହନ୍ତି ହ୍ୟୁମେନ୍ ୱାଣ୍ଟସ୍ ଆର୍ ଅନ୍ଲିମିଟେଡ଼, ଆପଣ ଗୋଲ୍ଡ ମେଡ଼ାଲ ଜିତିଲେ, ଗୋଲ୍ଡ ମେଡ଼ାଲ ଜିତିଲା ପରେ ପାରା ଅଲମ୍ପିକ ପରେ ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି, ଆପଣଙ୍କ ଆଗକୁ କ'ଣ ଆଶା ଓ ଆକାଂକ୍ଷା ରହିଛି? ମୁଁ ଗୋଲ୍ଡ ମେଡ଼ାଲ ଜିତିଲା ପରେ ଆସିଲା ପରେ ଯେତେ ମୋତେ ସମ୍ମାନ ମିଳିଲା, ଯେତେ ଗାଁଙ୍କର ସ୍ନେହ ମିଳିଲା, ସେତାର ଲାଗି ମୁଁ ଆଉ ଥରେ ଅଲମ୍ପିକ ଗୋଲ୍ଡରେ ଯାଇକି ଅଲମ୍ପିକ ଗୋଲ୍ଡ ମେଡ଼ାଲ ନେବାର ମୋର ଯେନ୍ ଡ୍ରିମ୍ଟା ଅଛି ଫେରେ ଗୋଟେ ପଡ଼ିଗଲାନ। ଆଉ ମଣିଷ ନେଚର ଅଛି କି ଯେତେ ସ୍ୱପ୍ନ ଗୋଟେକୁ ସ୍ୱପ୍ନ କ୍ରସ୍ କଲା ପରେ ଆଉ ଗୋଟେ ସ୍ୱପ୍ନ ହେଇଯାସି, ସେମ୍ ଥଟ୍ ମୋର ବି ସ୍ୱପ୍ନ ଅଲମ୍ପିକ ପ୍ୟାରିସ 2024 ଗୋଲ୍ଡ ଆଣବାର ଅଛି, ଆର୍ ଆମର ରାଜ୍ୟ ଆର୍ ଆମର ଗାଁ ଆର୍ ଆମର ଜିଲ୍ଲାର ନାଁକେ ପୁରା ବିଶ୍ୱ ଦରବାରରେ ରଖବାର ଅଛି। ତ ଆପଣ ଦେଖୁଥିଲେ ପ୍ରମୋଦ ଭଗତ ଆଜ୍ଞାଙ୍କ ସାଙ୍ଗରେ ଆମର ସାକ୍ଷାତକାର, ବହୁତ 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 ଭଲ ଲାଗିଲା ଆମକୁ। ସେ ତାଙ୍କର ଏତେ ବିଜି ଶେଡ୍ୟୁଲ୍ ଭିତରେ ବି ଆମକୁ ସମୟ ଦେଇପାରିଥିବାରୁ ଆମେ ତାଙ୍କୁ ଆଉ ଆମର ଯେଉଁ ଆଭାର ଲାଇଫ ତରଫ ଚ୍ୟାନେଲରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ ଜଣାଉଛୁ। ଧନ୍ୟବାଦ।